ଟି ଶୋଭାପୁଞ୍ଜ ଧରି ହି କରର ପରିରେ ବିମଳ କାନ୍ତିରେ ଅତ୍ୟୁତ୍ତମ କମଳ ଅଛି ସେ ସ୍ଥଳରେ ତାହାର ନାମ ଦେହ ଅଟେ ସ୍ଵାଦିଷ୍ଟ ନ ଏହାର ଅଛି ଜାଣ ଛ ଦଳ ପୂର୍ଣ୍ଣ ସେ ଦଳ ପ୍ରତ୍ୟେକ ଅଛି ଛଅ ଅକ୍ଷର ব ভম জৰল চন সুন্দৰ সুশব্দ প্ৰতিপদ্য পৰম লিংগৰ অধিষ্ঠাতা স্থান সেই স্বাধিষ্ঠান পুৰ ইয়াৰ ওৰ্ধটিৰে বহু তেজময় মা প্ৰভু সম্পন্ন হৈ শোভাময়ণিপুৰ নামৰে অ কমল অটৈ চে বিচিত্ৰ বিচেচ বিমল ଏହାର କେଉଁଠାରେ ମେଘ ପରିପ୍ରଭା କେଉଁଠାରେ ବିଜୁଳି ପରାଏ ତା ଭା ମଣିମୟ ଖଚିତ ହୋଇଅଛି ତେଣୁ ମଣିମୟ କମଳ କହୁଅଛି ତେଣୁ ଏହି ଦଶ ଦଳେ ଡ ଠାରୁ ଫ ପର୍ଯ୍ୟନ୍ତ ଏକ ଏକ ଦଳେ ହୋଇଛନ୍ତି ସ୍ଥିତି ସଦା କାଳେ ବିଷ୍ଣୁଙ୍କର ଅଧିଷ୍ଠାନ ସ୍ଥାନ ତାହାଙ୍କର ସାକ୍ଷାତ କରଣେ ପ୍ରଧାନ ତାହାର ଊର୍ଦ୍ଧ୍ୱ ଭାଗରେ ପ୍ରଭାକର ସମ କମଳ ଯାଇଅଛି ଅନାହତ ନାମ ଅନାହତ ପଦ୍ମ ଦ୍ଵାଦଶ ଦଳରେ କାକାରାଦି ଠକାର ପର୍ଯ୍ୟନ୍ତ ଅକ୍ଷରେ ମଧ୍ୟସ୍ଥ କେଶରେ ଅୟୁତ ରବି ପରି ବାଣଲିଙ୍ଗ ଅଛନ୍ତି ତେଜପୁଞ୍ଜ ଧରି ଏ କୌଣସି ବସ୍ତୁ ନୁହେଁ ଆହତ ଶବ୍ଦମୟ ବ୍ରହ୍ମର ଉତ୍ପାଦକ ମାତ୍ର ମୁନି ଅନାହତ କରନ୍ତିଟି ଏଣୁ ଆହେ ନଗ ହାତ ନୋଇବା କାରଣ ଏ ପଦ ରୁଦ୍ରଙ୍କର ଅଟେ ଅଧିଷ୍ଠାତି ଆନନ୍ଦର ଆଳୟ ହିମାଳୟ ଚେତ ଏହାର ଉର୍ଦ୍ଧ୍ୱ କରେ ଧୂମ୍ରବର୍ଣ୍ଣ ପରି ଯେଉଁ ପଦ୍ମ ଅଛଇ ମହାଶବ ପରି ଏ କମଳ ମଧ୍ୟରେ ପରମାତ୍ମା ସାକ୍ଷାତକାର ଲଭିଲେ ବିଶେଷ ବିବେକା ଜୀବାତ୍ମା ବିଶୁଦ୍ଧ ଜନମୟୀ ଯେଣୁ ବିଶୁଦ୍ଧ ନାମ ଦେହ ପଦ୍ମଟେ ତେଣୁ ଆକାଶର ସ୍ଥଳ ପରିଏ ଅନୀତି ବିମଳ ଆକାଶ ବୋଲି ମଧ୍ୟ ବୋଲାଯାଏ ଭାଳ ଏ ଷୋଳ ଦଳ ଷୋଡ଼ଶର ସ୍ୱରୋବର୍ଣ୍ଣ ଏକ ଏକ ଦଳ ହୋଇଛନ୍ତି ପୂର୍ଣ୍ଣ ଏହାର ଉର୍ଦ୍ଧ୍ୱଭାଗ ପରମ ସୁନ୍ଦର আজ্ঞা আজ্ঞাচক্র নাম পদ দল হক্ষ বর্ণ দুই রহিছি শুণ হে পর্বত সাই এ আজ্ঞাচক্র পদ্মে সদা আত্মা থাকে এই পদরে চিতক নাশিলে নির্ভয়ে ত্রিকাজ্ঞতা লাভ করাই মানব এত অন্ত শুণ হে মেনকা বল্লভ ତଦନ୍ତେ ସାଧିକା ବାଛି ବାଞ୍ଚାଟିରେ ବାଞ୍ଚ ଯାହା ପରମେଶ୍ୱର ଆଜ୍ଞା କରିଥାନ୍ତି ତା ସେହେତୁ ଏହା ତାହା ନାମଟେ ଆଜ୍ଞା ଚକ୍ର ତା ଉର୍ଦ୍ଧ୍ୱ ଅଛି କୈଳାସ ଚକ୍ର କୈଳାସ ଚକ୍ର ଊର୍ଦ୍ଧ୍ୱରେ ରୋଧିନ ଦୁଇ ଚକ୍ର ବିରଜା ହୋଇଛନ୍ତି ନ ହୋଇ ନକ୍ର କହିଲେ ସେ ଚକ୍ର ବିଷୟ ସମୂହ ଏ ସମସ୍ତ ଆଧାର ଚକ୍ର ନାହିଁ ଦେ ସମସ୍ତ ଚକ୍ର ଉପରେ ଭାଗରେ ପରମାତ୍ମାଙ୍କର ସ୍ଥାନଟି ବିଧିରେ ସେ ବିମଳା କମଳା ସହସ୍ର ସୁଦଳ ସହସ୍ରର ନାମଟି ସେ ହେତୁ କେବଳ କହିଲି ଅତି ଉତ୍ତମ ଯୋଗ ମାର୍ଗ କଥା କଲା କି ହେ ମନରୁ ସନ୍ଦେହ ସର୍ବଦା ଏ ସମସ୍ତ ବିଷୟ ଜାଣି ପ୍ରଥମରେ ପୁରକ ଯୋଗୁଁ ବାୟୁ ଆକର୍ଷଣ ସାଧୀରେ କୁମ୍ଭକ କରି ପୁଣି ମନକୁ ନେଇନ ମୂଳ ଧାରା ଧାରାରେ ଧାରାରେ କେବଳ କରିବ ସ୍ଥାପନ ଗୃହଲିଙ୍ଗ ମଧ୍ୟସ୍ଥ ମୂଳଧାରାଚକ୍ର ତାହାର ଆଭ୍ୟନ୍ତରରେ ଥିବା ବକ୍ର କୂଳ କୁଣ୍ଡଳିନୀ ପବନ ଚଳାଇ ସଞ୍ଚାଳନ କରିବ ପ୍ରମୋଦ କରାଇ ସେ ଚକ୍ରସ୍ଥିତ ତେଜମୟ ସ୍ଵୟଂଶମ୍ଭୁ ଲିଙ୍ଗ ଭେଦ କରିବ କହିଲେ ତୁମକୁ ସେ ଭେଦର ମାର୍ଗ କୁଣ୍ଡଳିନୀ ଶକ୍ତି ସହସ୍ର ଚକ୍ର କରାଇବ ସ୍ଥିତି ସହସ୍ରର ଶୀତ ଶମ୍ଭୁରେ ସହିତ ମିଳିତ ହେଲା ବୋଲି ଚିନ୍ତିବ ଏମନ୍ତ চক্র শিব শক্তি মিলন জাত হেব গলিত লক্ষর অলৌকিত আনন্দ অমৃত রসরে সেই যোগরে সিদ্ধপ্রদ কুবিধি কুণ্ড কুণ্ডলিনী শক্তি করি তৃপ্ত যে ভক্ত ষড়চক্র অধিষ্ঠিটি দেবতা সম্রহ তৃপ্ত করি ফুণি সে কুণ্ডল কুণ্ডিণী শক্তিকে সেই ক্ষেণে যে পথরে আনি সেই ପଥରଟି ପର ବସେ କରାଇ ଦେବ ମୂଳ ଧାରାରେ ଏହିପରେ ପ୍ରତିଦିନ କଲେ ଯୋଗାଭ୍ୟାସ ମନ୍ତ୍ରକ୍ଷାର ଦୂଷିତ ହେଲେ ହେଁ ବିଶେଷ ଶୁଦ୍ଧ ହେବ ଅବଶ୍ୟ ଏହି ଯୋଗୀ ପୁଣି ସୁଅ ଜନମ ଜରାଜେ ମରଣକୁ ଜିଣୀ ଏ ସଂସାର ସାର ସଂସାର ଦୌଡ଼ିବନ୍ଧନ ମୁକ୍ତିଲାଭ କରିବ କରଇ କରିଣ ଛେଦନ অধিক কি কয়ি মু জগতা হৈ যুণ সংযুক্ত সেই সকল গুণটিৰে সেই সাধক কৰে সন্দেহ নাই কিছু অৰ্পণ কৰে শৰীৰৰ মধ্যায়ু ধাৰণ উৎকৃষ্ট যোগটিৰে কৰি সেই বাপ প্ৰকট মানস চিত কৰি শুণ মোৰ আগে কৈদেৱা আছোচিত ধাৰণ সুযোগ ଦିଗ ପୁଣି କାଳରେ ନୁହେଁ ବି ଅବିଚ୍ଛେଦ ସେ ବ୍ରହ୍ମମୟୀ ମୁଇଁ ମୋର ଚିତ୍ତ ସୁଧ ସମର୍ପିଯିବ ବ୍ରହ୍ମ ଏକତା ଭାବିଲେ ଜୀବଟି ବ୍ରହ୍ମମୟ ହୁଏ ଚପଳେ ସେ ନଗେଶ ଯଦି ମିଳୟ ଚିତ୍ତ ହେବ ସିଦ୍ଧ ଲାଭ ହେବାର ବିନା ସୃଷ୍ଟି ଧ୍ରୁବ ତାହେଲେ ସେଇ ଯୋଗୀ ଯୋଗ ସାଧନାରେ ଲାଗିଥିବ ଅଭ୍ୟାସ କରି ଧୀରେ ଧୀରେ ସେହିପରି ସାଧକ ମୋର କରେ ପଦ ଦିରେ ଚିତଟିରେ ଲଗାଇ ଏକ ଏକଟିରେ ସେଇ ସେଇ ସ୍ଥାନକୁ କରିଣ ସତ୍ତ୍ୱର ସ୍ଵୟର ଯେତେବେଳେ କ୍ରମରେ ଶୁଦ୍ଧ ହୁଏ ଚିତ୍ତ ତତେବେଳେ ମୋର ଲଳିତ ଅଙ୍ଗରେ ମନ ଟିକେ ସ୍ଥାପନ କରେ କି ଭଙ୍ଗରେ ସ୍ୱପ୍ରକାଶ ସ୍ୱରୂପ ମୋ ସମ୍ବଦ୍ରୁପିଣୀ ଯେଉଁ କାଳ ପର୍ଯ୍ୟନ୍ତ ମନେ ହୁଏ ଜାଣି ସେ ଯେ ପର୍ଯ୍ୟନ୍ତ ସେ ମନ୍ତ୍ର ସାଧକ ସର୍ଜନ କରୁଥିବେ ଜପଟି ହୋମ ଅନୁଷ୍ଠାନ ଏହିପରି ମନ୍ତ୍ରଟି ଅଭ୍ୟାସ କରିଲେ গাই বস্তু ব্ৰহ্মকান লভে ভাল যোগ বিনা মন্ত্ৰ মন্ত্ৰ বিনা যোগ কেৱি নহয় নগ মহাভাগ দুইকৰ ব্ৰহ্ম জ্ঞান সিদ্ধ কাৰণ বুলি জনা থাকে মনে ভেদ অন্ধাৰ মন্দিৰৰ ঘটিলে যেনে দীপ লোকৰে সাহ দৃশ্য হু তেনে ମାୟାବୃତ ଆତ୍ମାଟି ମନ୍ତ୍ର ଶକ୍ତିରେ ହୃଦୟଗମ୍ୟ ହୋଇ ପାରି ବିଧିରେ ନଗରାଜା କହିଲେ ସାଙ୍ଗ ଯୋଗ କଥା ଗୁରୁ ଉପଦେଶ ଘୁଞ୍ଚଥା କୋଟି କୋଟି ସୁଶାସ୍ତ୍ର କଲେ ଅଧ୍ୟୟନ ନ ଘଟିବ ଏହା ପୂର୍ଣ୍ଣ ଭାବ ପୁଣ ଏଇଠାରେ ସିଦ୍ଧେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଦର ଯୋଗ ମନ୍ତ୍ର ସିଦ୍ଧି ଏହି ପ୍ରକାର ବର୍ଣ୍ଣନା ପଞ୍ଚତିରିଶ ଅଧ୍ୟାୟ ହୋଇଲା ସମାପନ সেই যোগা যোগেশ্বরীকর চরণ রবিন্দ ভাবি বা লাজি হুয়ে আনন্দ কাটি শোভা পুঞ্জ ধরি